ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପଞ୍ଚମ ଶ୍ରେଣୀର, ଓଡ଼ିଆ ମିଡ଼ିୟମ୍ ପଞ୍ଚମ ଶ୍ରେଣୀର ଗଣିତ ବହି ଅଭ୍ୟାସ କାର୍ଯ୍ୟ କରୁଛି। ପ୍ରଥମେ 1 ନମ୍ବର କ କୋଶ୍ଚିନ୍ଟି ହେଇଛି 2 ପୂର୍ଣ୍ଣ 3 ବିଭକ୍ତ 5। ଏଠି ଆମେ କ'ଣ ଲେଖିବା ନା 2 ଗୁଣନ 5 ମିଶାଣ, ମୁଁ ଏଇଠି କରିଦେଉଛି। 2 ପୂର୍ଣ୍ଣ 3 ବିଭକ୍ତ 5 ଅଛି। 2 ପୂର୍ଣ୍ଣ 3 ବିଭକ୍ତ 5 ହେଲେ 2 ଗୁଣନ 5 ମିଶାଣ 3 ବିଭକ୍ତ 5, ଏଇ ଟାଇପ୍ର ଲେଖା ହେବ। ଏଠି ଲେଖିଦେଉଛି, ନହେଲେ ବହିରେ 2 ଗୁଣନ 5 ମିଶାଣ 3, 5 2 7 ମିଶାଣ 3, ଏଠି ହେଲା 10 ବିଭକ୍ତ 5। ଏଇ ଟାଇପ୍ର କରିବେ। ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ଅପକୃତ ଭଗ୍ନାଂଶରେ କରିବେ। ଏଠି ଅଛି 2 3 ପୂର୍ଣ୍ଣ 2 ବିଭକ୍ତ 7। ଏଠି 3 ପୂର୍ଣ୍ଣଟାକୁ ଗୁଣିବା, ଗୁଣନ 7 ମିଶାଣ 2 ବିଭକ୍ତ ଏଠି 7 ଲେଖିବା। ତାପରେ ଏଠି 7 21 ମିଶାଣ 2 ବିଭକ୍ତ 7। ଏଠି ହେଲା କେତେ ନା 23 ବିଭକ୍ତ 7। ଏଇ ଟାଇପ୍ର କରିବା। ତାପରେ ସେକେଣ୍ଡ କୋଶ୍ଚିନ୍ ହେଲା 2 ନମ୍ବର, ପ୍ରତ୍ୟେକ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନ ରୂପରେ, ଭଗ୍ନ ସଂଖ୍ୟା ରୂପରେ ଲେଖ। ଏଠି ମିଶ୍ର ଭଗ୍ନାଂଶ ଦେଇଛି 3 ପୂର୍ଣ୍ଣ 1 ବିଭକ୍ତ 4। ଆମେ ସେଇ ଟାଇପ୍ର କରିବା ନା 3 4 ତିରି, ଏଇଠି ଦେଖେଇ ଦେଉଛି ଗୋଟେ, ତାପରେ ସେଠି କରିବେ। 3 ପୂର୍ଣ୍ଣ 1 ବିଭକ୍ତ 4, 3 ଚଉ 12। ଏଠି 3 ଗୁଣନ 4 ମିଶାଣ 1 ବିଭକ୍ତ 4। 3 ଚଉ 12 ମିଶାଣ 1 ବିଭକ୍ତ 4, ଏଠି ହେଲା 13 ବିଭକ୍ତ 4 ହେଲା। ତାପରେ କ ନମ୍ବର କୋଶ୍ଚିନ୍ ଗଲା। ତାପରେ ଖ ନମ୍ବରରେ ଅଛି, ଏଠି ଅଛି କେତେ ନା 5 ପୂର୍ଣ୍ଣ 2 ବିଭକ୍ତ 9। ସେଇ ଟାଇପ୍ର ଗଲା। 5 9କୁ 5ରେ 9ରେ ଗୁଣିବା, 2ରେ ମିଶାଇବା। 9 ପଞ୍ଚା 45। ଏଠି 9 ଗୁଣନ 5 ମିଶାଣ 2 ବିଭକ୍ତ 9। 9 ପଞ୍ଚା 45, 2 47, 47 ବିଭକ୍ତ 9। ଏଇ ଟାଇପ୍ର କରିବା। ଏଠି 7 ପଞ୍ଚା 35 ମିଶାଣ 4। 7 ଗୁଣନ 5 ମିଶାଣ 4 ବିଭକ୍ତ 5। 7 ପଞ୍ଚା 35 ମିଶାଣ 4, 35 ମିଶାଣ 4, 39 ବିଭକ୍ତ 5 ହେଲା। ତାପରେ ଏଠି ଅଛି 6 ପୂର୍ଣ୍ଣ, ଘ ନମ୍ବରଟା ହେଲା 6 ପୂର୍ଣ୍ଣ 5 ବିଭକ୍ତ 7। 6 ପୂର୍ଣ୍ଣ 6 ସତା 42, 42 ମିଶାଣ 5। ଏଇ ଟାଇପ୍ର ଲେଖିବା। 6 ପୂର୍ଣ୍ଣ, ଘ ନମ୍ବରଟା ଏଇଠି ଖାତାରେ କରିଦେଉଛି। 6 ପୂର୍ଣ୍ଣ 5 ବିଭକ୍ତ 7, 6 ଗୁଣନ 7 ମିଶାଣ 5 ବିଭକ୍ତ 7। 7 7 42 ମିଶାଣ 5 ବିଭକ୍ତ 7, 47 ବିଭକ୍ତ 7 ହେଲା, ଅପକୃତ ଭଗ୍ନାଂଶ ହେଲା। ତାପରେ ଉଁ ନମ୍ବରଟା, ଉଁ ନମ୍ବରଟା କରିବା କେମିତି ନା 8 ପୂର୍ଣ୍ଣ 2 ବିଭକ୍ତ 5 ଅଛି। ଏଠି 8 ପଞ୍ଚା, 8କୁ 5ରେ ଗୁଣିବା। 8 ଗୁଣନ 5 ମିଶାଣ 2 ବିଭକ୍ତ 5। 8 ପଞ୍ଚା 40 ମିଶାଣ 2 ବିଭକ୍ତ 5 ହେଲା 42 ବିଭକ୍ତ 5। ସରିଗଲା। 3 ନମ୍ବର କୋଶ୍ଚିନ୍କି ଯିବା। କ'ଣ ନା ପ୍ରତ୍ୟେକ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପେ ଲେଖ, ଆବଶ୍ୟକ ଭାଗକ୍ରିୟା ଦେଖାଇବ। କେମିତି ନା ଏଠି ଅଛି 15 ବିଭକ୍ତ 4। ମୁଁ ଏଠି ଗୋଟେ କରିକି ଦେଖାଇ ଦେଉଛି, ତାପରେ ସବୁଗୁଡ଼ିକ ସେମିତି ହେବ। 3 ନମ୍ବର କ ଅଛି 15 ବିଭକ୍ତ 4। 15କୁ 4ରେ ହରିବା। 4 ତିରି 12, 3 ବଳିଲା। ଏଠି ଆମେ କ'ଣ ଲେଖିବା ନା 3 ପୂର୍ଣ୍ଣ 3 ବିଭକ୍ତ 4। ଏଇ ଯେଉଁ ଭାଗ, ଭାଗ ଫଳଟା, ମାନେ ଫଳ ପକାଇବା, ତାପରେ ଭାଗ ଶେଷଟା ଉପରେ ରଖିକି ଲେଖିବା। ହେଲା। ତାପରେ ଏଠି ଅଛି 19 ବିଭକ୍ତ 5। ସେଇ ଟାଇପ୍ର ଏଠି ବହିରେ ନହେଲେ ହରିଦେବା। 5କୁ ହରିଲା, 5 5 ତିରି 15, ଚାରି ବଳିଲା। ଏଠି କ'ଣ ହେବ? ତିନି ପୂର୍ଣ୍ଣ ଚାରି ବିଭକ୍ତ ପାଞ୍ଚ। ତାପରେ ଏଠି 27 ଅଛି। 27 ମଧ୍ୟ ପାଞ୍ଚରେ ହେଲା। ପାଞ୍ଚ ପଞ୍ଚା 25, ଦୁଇ ବଳିଲା। ଏଠି ହେବ କ'ଣ ନା ପାଞ୍ଚ ପୂର୍ଣ୍ଣ ଦୁଇ ବିଭକ୍ତ ପାଞ୍ଚ। ଏଠି ଅଛି 33। 33କୁ ସାତରେ ହରିବା। ସାତ ସାତ ଚଉ 28, ଏଠି ପାଞ୍ଚ ବଳିଲା। ତେଣୁ ଚାରି ପୂର୍ଣ୍ଣ ପାଞ୍ଚ ବିଭକ୍ତ ସାତ। ଏମିତି ଲେଖିବା, ମିଶ୍ର ଭଗ୍ନାଂଶ କରି ଲେଖିବା। ପ୍ରଶ୍ନ ନମ୍ବର 4 କ, 19 ବିଭକ୍ତ ପାଞ୍ଚ ଠାରୁ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ଆମେ ଏଠି 19 ବିଭକ୍ତ ପାଞ୍ଚ ଅଛି। ଆମେ କ'ଣ କରିବା ନା 19କୁ ପାଞ୍ଚରେ ହରି ଦେବା। ପାଞ୍ଚ ତିରି 15, ଚାରି। ଏଠି ହେଲା ତିନି ପୂର୍ଣ୍ଣ, ମୁଁ ଏଇଠି କରିଦେଇଛି ବି, ତିନି ପୂର୍ଣ୍ଣ ଚାରି ବିଭକ୍ତ ପାଞ୍ଚ। ତେଣୁ ସାନ ପୂର୍ଣ୍ଣ ସଂଖ୍ୟାଟି ଆମର ହେଲା ତିନି। ଠିକ୍ ସେଇଭଳି 23 ବିଭକ୍ତ ସାତ ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? ଆମେ ଏଇଠି 23କୁ ହରିଦେବା ସାତରେ। ସାତ ତିରି 21, ଦୁଇ, ତିନି ପୂର୍ଣ୍ଣ। ଏଠି ହେଲା ଆମର ତିନି ପୂର୍ଣ୍ଣ ସାତ ଦୁଇ ବିଭକ୍ତ ସାତ। ଏଠି ତିନିର ଠିକ୍ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ଆମର କେତେ ହେଲା? ଚାରି। ଆନ୍ସର୍ ଏଠି ହେବ ଚାରି। ତାପରେ ଆମର ପାଖାପାଖି ଗ କୋଶ୍ଚିନ୍ର ହେଲା, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ ଆଠ ଅବସ୍ଥିତ? ଆମେ 33କୁ ଆଠରେ ଏଠି ହରିଦେବା। ଆଠରେ ହରିବା, ଆଠ ଚଉ 32। ଆମେ ଏଠି ଏକ ବଳିଲା। ଏଠି ଚାରି ପୂର୍ଣ୍ଣ ଏକ ବିଭକ୍ତ ଆଠ ହେଲା। କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ଏଠି ହେଲା ଚାରି ଆଉ ପାଞ୍ଚ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଦେବେ। ଧନ୍ୟବାଦ।